ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଖୁସି ଖବରଟି ହେଉଛି, ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ବଲିଉଡ଼ ସିନେମା ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ବଲିଉଡ଼ ସିନେମା ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଓଡ଼ିଆ ଝିଅ ହେଉଛନ୍ତି ଅପ୍ସରା ରାଣୀ। ଅପ୍ସରାଙ୍କ ଜନ୍ମ ଡେରାଡୁନରେ ହୋଇଥିବା ବେଳେ ତାଙ୍କର ପୈତୃକ ଘର ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲ ଗ୍ରାମରେ। ଅପ୍ସରା ହେଉଛନ୍ତି ଚନ୍ଦ୍ରଶେଖର ମହାରଣା ଓ ସନ୍ଧ୍ୟାରାଣୀ ମହାରଣାଙ୍କ ସାନ ଝିଅ। ଅପ୍ସରାଙ୍କ ବାପା ଚନ୍ଦ୍ରଶେଖର ହେଉଛନ୍ତି ଜଣେ ବାୟୁସେନା କର୍ମଚାରୀ। ଅପ୍ସରାଙ୍କ ଜନ୍ମ ଡେରାଡୁନରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁ, ନୂଆଦିଲ୍ଲୀ ଓ କର୍ଣ୍ଣାଟକରେ ତାଙ୍କର ସମୟ କାଟିଛନ୍ତି। ଅପ୍ସରା ଦୁଇଟି ସାଉଥ୍ ଇଣ୍ଡିଆନ୍ ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ଏହି ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ଅପ୍ସରାଙ୍କ ଭେଟ ହୋଇଥିଲା ରାମଗୋପାଳ ବର୍ମାଙ୍କ ସାଥିରେ। ପ୍ରଥମ ଦେଖାରେ ରାମଗୋପାଳ ଅପ୍ସରାଙ୍କୁ ନିଜ ଚଳଚ୍ଚିତ୍ରରେ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ସେ ରାମଗୋପାଳଙ୍କ ଦୁଇଟି ସିନେମା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଅପ୍ସରାଙ୍କ ପ୍ରଥମ କ୍ଷୁଦ୍ର ଚଳଚ୍ଚିତ୍ର ହେଉଛି ଥ୍ରିଲରର ସୁଟିଂ ହାଇଦ୍ରାବାଦରେ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟ ସିନେମାଟିର ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଓଡ଼ିଆ ଝିଅ ଅପ୍ସରା ରାଣୀ ବଲିଉଡ଼ ସିନେମା ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବାରୁ ଓଡ଼ିଶାର ଯୁବପିଢ଼ିମାନେ ବେଶ୍ ଉତ୍ସାହିତ ଥିବାବେଳେ, ସେପଟେ କିନ୍ତୁ ରାମଗୋପାଳଙ୍କ ଏହି ଟ୍ୱିଟ୍କୁ ନେଇ ଓଡ଼ିଶାରେ ବିବାଦ ଲାଗି ରହିଛି। ଅପ୍ସରା ରାଣୀଙ୍କ ଉଦ୍ଦେଶ୍ୟରେ ରାମଗୋପାଳ ଲେଖିଛନ୍ତି, "ମୁଁ ପୂର୍ବରୁ ଓଡ଼ିଶାକୁ ଜାଣିନଥିଲି। ଏମିତିକି 1999 ମହାବାତ୍ୟା ପରେ ଓଡ଼ିଶାକୁ ଜାଣିଲି। କିନ୍ତୁ ଅପ୍ସରାଙ୍କ ସହ ଭେଟ ହେବା ପରେ ଓଡ଼ିଶା ଅନେକ ମହାବାତ୍ୟା ସୃଷ୍ଟି କରିପାରେ ବୋଲି ସେ ଅନୁଭବ ହେଲା।" ରାମଗୋପାଳଙ୍କ ଏହି ମନ୍ତବ୍ୟ ପରେ ତାଙ୍କୁ ଅନେକ ଟ୍ରୋଲ୍ କରାଯାଇଛି। ଅଲିଉଡ଼ରେ ମଧ୍ୟ ଏନେଇ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ଅପ୍ସରା ରାଣୀ ବଲିଉଡ଼ ସିନେମା ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହିତ ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିରେ ପ୍ରଥମ ଥର ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ଆଗକୁ ଆସୁଥିବା ନୂଆ ନୂଆ ଓଡ଼ିଆ ସିନେମା, ସିରିଏଲ୍ ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଜୟ ଜଗନ୍ନାଥ।